ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ଫାଷ୍ଟ ମୋର ସକାଳର କାମ ଯାହା, ଠାକୁର ପୂଜା କରିବାକୁ ଛାତ ଉପରକୁ ଆସିଲି। ସକାଳ 8ଟା, 8:15 ହେଲାଣି, କିନ୍ତୁ ଦେଖିଲା ବେଳକୁ ଖରା ଟିକେ ବି ନାହିଁ। ପୁରା କାଁଳେ କାଁଳେ ପାଗ ଦେଇଛି, ମାନେ ବର୍ଷା ପାଗ, ଯେଉଁଥିପାଇଁ କି ଥଣ୍ଡା ବି ଲାଗୁନି, ମାନେ ଶୀତ ଦିନ ଶୀତ ଦିନ ଭଳିଆ ହିଁ ଲାଗୁନି। ଆଉ ଛାଡ଼ନ୍ତୁ, ମୁଁ ମୋର ଫୁଲ ଫୁଲ ତୋଳିକି ନେଇକି ଆସିଲି ଠାକୁର ଘରକୁ। ଠାକୁରଙ୍କର ସବୁ ବାସି ଫୁଲକୁ କାଢ଼ିଦେଲି। ତାପରେ ପାଣିରେ ମୁଁ ନେଇଗଲି ଟିକେ ଶୁଦ୍ଧ ଜଳ ଆଉ ତୁଳସୀ ପତ୍ର, ଚନ୍ଦନ ଘୋରିକି ଆଉ କର୍ପୂର ପକାଇକି ଠାକୁରଙ୍କୁ ଭଲ ଭାବରେ ପୋଛାପୋଛି କରିଦେଲି। ତାପରେ ଫୁଲ ଆଉ ତୁଳସୀ ଦେଇକି ଠାକୁରଙ୍କୁ ସଜେଇ ଦେଲି। ତାପରେ ଧୂପ, ଦୀପ ଆଉ ଭୋଗ ଦେଇକି ଠାକୁରଙ୍କୁ ପୂଜା କରିସାରିଲି। ପୂଜା କରିସାରିକି ଆସିଲି ଭାରି ମୋର ଏଠି ତଳକୁ। ତଳେ ଆସିକି କ'ଣ ଖାଇବି ବୋଲି ଭାବିଲି। ଦେଖିଲା ବେଳକୁ କାଲି ରାତିରେ ଥିଲା ରୁଟି ଆଉ ଶୁଖା ସନ୍ତୁଳା ଥିଲା, ତାକୁ ମୁଁ ମୋର ନେଇଗଲି ଖାଇବା ପାଇଁ। ତାପରେ ସକାଳର ଖିଆ ସରିବା ପରେ ସବୁ ଚା ବାସନ ଆଉ ଖାଇବା ବାସନ ସବୁ ବାହାର କରିକି ମାଜି ମୁଜା ଦେଲି। ତାପରେ ଏଠି ସବୁ ବାସନ ମଜା ସରିଗଲା। ତାପରେ ବେସିନ୍କୁ ବି ସଫା କରିଦେଲି। ତାପରେ ଦିନ ବେଳର ରୋଷେଇ ପାଇଁ ମୁଁ ଏଠି ପଳେଇ ଆସିଲି, ଭାତ ପାଣି ବସେଇଦେଲି। ଏଠି ମୁଁ ପାଣି ଟିକେ ଅଧିକ, ମାନେ ଗୋଟେ ଡେକ୍ଚିରେ ଫୁଲ୍ ଡେକ୍ଚି ପୁରା ନେଇଯାଇଛି, କାହିଁକିନା ଏଥିରୁ ମୁଁ ଅଧା ବି ପାଣି ବାହାର କରିବି ପିଇବା ପାଇଁ। ତ ତାପରେ ମୁଁ ମୋର ଫୁଟା ପାଣିକୁ ଗୋଟେ ବୋଟଲରେ ପସେଇଦେଲି। ସେଇଟା ମୁଁ ଅଲଗା ରଖେ ପିଇବା ପାଇଁ। ମୋତେ ଯେହେତୁ ଥଣ୍ଡା, ମୁଁ ସେଥିପାଇଁ ଅଲଗା ଟିକେ ଏଇ ପାଣିକୁ ପିଇଦିଏ। ତାପରେ ଏଇଠି ଭାତ ପାଇଁ ଯେଉଁ ପାଣି ବସେଇଥିଲି, ସେ ଫୁଟିଗଲା। ତାପରେ ସେଥିରୁ ମୁଁ ଅଳ୍ପ କିଛି ପାଣି ବାହାର କରିଦେଲି ମୋର ସିଝା ପାଣି ରଖିବା ପାଇଁ। ତାପରେ ସେ ପାଣିରେ ମୁଁ ମୋର ଚାଉଳ ଧୋଇକି ଆଣିକି ପକାଇଦେଲି। ଆଉ ଏଇଠି ଅରୁଆ ଚାଉଳ ଟିକେ ବତୁରେଇକି ରଖିଛି। କ'ଣ କରିବି ଏଇଟା କ'ଣ, ଆପଣମାନେ ଆଗକୁ ଦେଖିବେ। ତାପରେ ଏଇଠି ଗୋଟେ ପଟେ ଡାଲି ବି ବସେଇ ଦେଇଥିଲି। ତାପରେ ମୋର ଦିନ ବେଳର ଭାତ ବି ହେଇଯାଇଥିଲା। ତାପରେ ଭାତକୁ ଗାଳିଦେଲି। ଭାତକୁ ଗାଳିକି ଏମିତି ଗୋଟେ କ୍ଲିପ୍ ମାରିକି ରଖିଦେଲେ ସେ ପାଣି, ମାନେ ଭାତର ପେଜ ଯାହା ବି ଥିବ, ସବୁ ନିଗିଡ଼ି ଆସିବ। ତାପରେ ଏଠି ଡାଲିକୁ ଛୁଙ୍କ ଲଗେଇଦେଲି। ନର୍ମାଲ୍ ଛୁଙ୍କ, ଲଙ୍କା ଆଉ ଫୁଟଣ ଦେଇକି ଛୁଙ୍କ ଦେଇଦେଲି। ତାପରେ ପିଆଜ ଦେଇକି ଭାଜିଲି। ତାପରେ ଧନିଆ ପତ୍ର ଟିକେ ଦେଇକି ଡାଲି ପଘାରିଦେଲି। ତାପରେ ଭେଣ୍ଡି ଭଜା ହେବାର ଥିଲା, ସେଥିପାଇଁ ଭେଣ୍ଡିକୁ ଆଗରୁ ଟିକେ ପାଣିରେ 10 ମିନିଟ୍ ପାଇଁ ବତୁରେଇକି ରଖିଦେଲି। ଯାହା ମଇଳା ସବୁ ଲାଗିଥିବ, ସେ ଛାଡ଼ିଯିବ ଭେଣ୍ଡିରୁ। ତାପରେ ଭେଣ୍ଡିକୁ ବତୁରେଇ ଦେଲି। ତାପରେ ଏଇଠି ମୁଁ ମୋର ଖୁମ୍ବ ଆଳୁ, ମାନେ ଯେଉଁଟା ମାଟି ଆଳୁ କୁହନ୍ତି, ଏଇଟା ଆମର ଖୁମ୍ବ ଆଳୁ କୁହନ୍ତି, ତ ତାକୁ ଛୋଟ ଛୋଟ କାଟିକି ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଆଉ ଯେଉଁ ଅରୁଆ ଚାଉଳଟା ବତୁରେଇଥିଲି, ଏଇଟାରେ ମାନେ ପିଠଉ ଦେଇକି ଭାଜିବି। ସେଥିରେ ପିଠଉରେ ସୋରିଷ ଟିକେ ବି ଦେଇଥିଲି ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା ଏମିତି ଦେଇକି ତାକୁ ବାଟି ଦେଇକି ତାକୁ ଭଜାଟା ଏମିତି ବନେଇ ଦେଇଥିଲି। ତାପରେ ପୋଟଳ ଗୋଟା ଭଜା କରିବି ବୋଲି, ମାନେ ଫାଳ ଫାଳ କରିକି ଭାଜିବି ବୋଲି ଏମିତି ରଖିଥିଲି ସବୁ ମସଲା ଫସଲା, ବେସିକ୍ ମସଲା ସବୁ ଦେଇକି। ଆଉ ଗୋଟେ ପଟେ ଭେଣ୍ଡିକି ବି କାଟିକି ଆଣିକି ଗୋଟେ ପଟେ ବସେଇ ଦେଲେଣି। କ'ଣ କରେ, ଏପଟେ ଗୋଟେ କାମ ଚାଲିଥିବ, ଏପଟେ ବି ଆଉ ଗୋଟେ କାମ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ଏପଟ ସେପଟ ବି ହେଇଯାଉଛି। ତାପରେ ଏପଟେ ଦେଖନ୍ତୁ, ମୋର ଏଠି ସୋରିଷ ତେଲ ଦେଇକି ପୁରା ଭାଜିଦେଲି। ଦିନ ବେଳର ସବୁ ରୋଷେଇ ମୋର ସରିଗଲା ଆଉ ଖିଆ ପିଆ ସାରିକି ମୁଁ ଆସିଲି, ଟିକେ ରେଷ୍ଟ ନେବା ପାଇଁ ରହିଲି।